ହ୍ୟାଲୋ ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଆୱାର ଚ୍ୟାନେଲ୍ ଅନ୍ଲି ଫର୍ ଷ୍ଟଡ଼ିକୁ ଫ୍ରେଣ୍ଡସ୍ ଆଜି ଆମେ ଓଡ଼ିଆ ଗ୍ରାମାର ଯେଉଁ ସନ୍ଧି କ୍ଲାସ୍ଟା କରିଥିଲେ ସେଇଥିରେ ଆମେ ସରସନ୍ଧିକୁ ପୁରା କମ୍ପ୍ଲିଟଲି ଡିସକସନ୍ ସରିଯାଇଥିଲା ତ ଆଜି ଆମେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ଅଛି ଯେଉଁ ସନ୍ଧିର ତିନିଟା ଟାଇପ୍ ଅଛି ସେଥିରେ ସ୍ୱରସନ୍ଧି ହୋଇସାରିଛି ଆଜି ଆମେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧିକୁ ଡିସକସନ୍ କରିବା ଠିକ୍ ଅଛି ତ ଆପଣମାନେ କ'ଣ ନୋଟ୍ ଧରିକି ବସିଯାଆନ୍ତୁ ସବୁଗୁଡ଼ାକର ସୂତ୍ର ଗୁଡ଼ାକ ଲେଖିଦେବେ ଓ ଗୋଟେ ଗୋଟେ ଉଦାହରଣ ଦେଇଦେଲା ପରେ ଆପଣଙ୍କୁ ପୁରା ବୁଝିଯିବ ଠିକ୍ ଅଛି ତ ଦେଖନ୍ତୁ ଫାଷ୍ଟ ଦେଇଛି ସଂଜ୍ଞା ସନ୍ଧିର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ ତ ଦେଖ ଯଦି ଗୋଟେ ବ୍ୟଞ୍ଜନ ସନ୍ଧି ଆଉ ମାନେ କ'ଣ ପ୍ରଥମ ବର୍ଣ୍ଣର ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର କ'ଣ ପ୍ରଥମ ବର୍ଣ୍ଣକୁ ମିଶେଇକି ଆମର ସନ୍ଧି ହେଉଥିଲା ତ ପ୍ରଥମ ପଦର ଶେଷରେ ଯଦି ବ୍ୟଞ୍ଜନ ଥିବ କିମ୍ବା ସ୍ୱର ଥିବ ଓ ଦ୍ୱିତୀୟ ବର୍ଣ୍ଣର ପ୍ରଥମରେ ଯଦି ବ୍ୟଞ୍ଜନ କିମ୍ବା ସ୍ୱର ଥିବ ତ ଏଗୁଡ଼ାକ ମିଶିଲେ ଆମର କ'ଣ ହେବ ନା ବ୍ୟଞ୍ଜନ ସନ୍ଧି ହେବ କେଉଁଥିରେ ବି ଗୋଟିଏ ବ୍ୟଞ୍ଜନ ରହିବା ଦରକାର ତ ଦେଖ ଉଦାହରଣ ଦେଇଛି ବାଘ ପ୍ଲସ୍ ଇସ ବାଗିସ ହେଇଛି ତ କ ଆଉ ଇ ମିଶିଲେ ଆମର କ'ଣ ହେଉଛି ଗ ହେଉଛି ଏଥିରୁ ଜଣାପଡ଼ିଲା କେମିତି ନା ଆପଣମାନେ କହିବେ କି କ ତ କ'ଣ ଅଶୁଭୁଛି ଅଶୁଭୁଛି କିନ୍ତୁ ପୁରା ଯଦି ଟୋଟାଲ୍ କ ଲେଖା ହେଇଥାନ୍ତା ଅସୁବିଧା କରେ ହଳନ୍ତ ଦିଆହେଇଛି ମାନେ ଏଇଟା ଆମର କ କୁ ହିଁ ବୁଝାଉଛେ ଠିକ୍ ଅଛି ତ ହଳନ୍ତ ଲାଗିଲେ ଆମର କ'ଣ ଏଇଟା ଆମର ସମ୍ପୂର୍ଣ୍ଣ ବ୍ୟଞ୍ଜନ ହେଇଗଲା ସେଇଥିରେ ଅ ଲଗାଇକି ଆମେ ସମ୍ପୂର୍ଣ୍ଣ କ ବୋଲି କହୁଛେ ଠିକ ଅଛି ନା ସେଥିପାଇଁ ଏଥିରେ କ ଆଉ ଇ ମିଶାଇଲେ ଗରେ କ'ଣ ଦୀର୍ଘ କାର ହେଇଛି ଦୀର୍ଘ ହେଇଛି ବାଗିଶ ସେମିତି ଜଗତ ପ୍ଲସ୍ ଇଷ ଜଗଦୀଶ ଠିକ ଅଛି ତାପରେ ଦେଖନ୍ତୁ ମୃତ ପ୍ଲସ୍ ମୟ ମୃମୟ ହେଇଛି ହେଲା ଏଠି ତ ଆଉ ମୋର ମୟ ହେଇଛି ସେମିତି ଅନେକ ଉଦାହରଣ ଦିଆହେଇଛି ଏଠି ଦେଖନ୍ତୁ ଦିଗ ପ୍ଲସ୍ ଅମ୍ବର ଦିଗମ୍ବର ହୋଇଛି ସତ୍ ପ୍ଲସ୍ ଇଚ୍ଛା ସଦିଚ୍ଛା ଉତ୍ ପ୍ଲସ୍ ବେଗ ଉଦ୍ବେଗ ସତ୍ ପ୍ଲସ୍ ଉପାୟ ସଦୁପାୟ ସେମିତି ସତ୍ ପ୍ଲସ୍ ଆଚାର ସଦାଚାର ଭଗ ଭବତ୍ ପ୍ଲସ୍ ଇଅ ଭବଦିୟ ଏମିତି କିଛି ଉଦାହରଣ ଅଛି ଆପଣ ଦେଖିପାରନ୍ତି ତ ଚଲନ୍ତୁ କ'ଣ ସୂତ୍ର କ'ଣ ଅଛି ଆମେ ଦେଖିବା ଦେଖ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯେକୌଣସି ବର୍ଗର ତୃତୀୟ ଚତୁର୍ଥ କିମ୍ବା ଜ ର ଳ ବ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ କ'ଣ ଦେଖ ତୃତୀୟ ବର୍ଣ୍ଣ କ'ଣ ସେ କହିଛି ଶୁଣ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ପଳା ଆସିବ ଠିକ ଅଛି ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ ତା ପାଖରେ ଯଦି ସ୍ୱରବର୍ଣ୍ଣ ପଳା ଆସିବ ଯେକୌଣସି ବର୍ଗର ତୃତୀୟ ଚତୁର୍ଥ କିମ୍ବା ପଞ୍ଚମରେ ଯଦି ଆମର ଜ ର ବ ଥଲେ ବର୍ଗର କ'ଣ ହେବ ନା ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ବସିବ ତୃତୀୟ ମାନେ କେଉଁଟା ଆମର ତୃତୀୟରେ ଆମର ଜ ହାସୁ ର ହାସୁଳ ଆସୁ ଯୋଉଡ଼ା ଆସୁ ଆସୁ ଯେମିତି ଦେଖ ଉତ୍ ପ୍ଲସ୍ ଚାରଣ ଉଚ୍ଚାରଣ ହେଇଗଲା ତ ଦେଖ ଏଇଠି ବ୍ୟଞ୍ଜନ ବର୍ଣ୍ଣ ପରେ କ'ଣ ଆସିଛି ଆମର ଦେଖ ଉତ୍ ତ ଆମର ବ୍ୟଞ୍ଜନ ହେଇଗଲା ତା ପାଖରେ ଆମର ସ୍ୱର ବର୍ଣ୍ଣ ଅଛି ନା ନାହିଁ ଅଛି ସ୍ୱର ବର୍ଣ୍ଣ ପୁଣି ଆଉଥରେ ସେ କ'ଣ କହିଛି ନା ଯଦି ଦ୍ୱିତୀୟ ବନର ଯଦି ଦ୍ୱିତୀୟ ତୃତୀୟ ସ୍ଥାନରେ ଯଦି ରଳ ଇଏ ଆସିଲା ତ ଏଇଠି ଦ୍ୱିତୀୟ ସ୍ଥାନରେ ଆମର ଦେଖ ଆସିଛି ର ଆସିଛି ତ ଏଇଥିରେ ଆମର କ'ଣ ହେବ ଏଇଟା ହିଁ ୟୁଜ୍ ହେବ ଏ ରଡ଼ା ହିଁ ଆମର ୟୁଜ୍ ହେବ ସେମିତି ଆମର କ'ଣ ହେଇଛି ଉଚ୍ଚାରଣ ସେମିତି ଉତ୍ ପ୍ଲସ୍ ଛେଦ ଉଚ୍ଛେଦ ଉତ୍ ଚଳତ୍ ପ୍ଲସ୍ ଚିତ୍ର ଚଳଚ୍ଚିତ୍ର ଠିକ୍ ଅଛି ଶରତ ପ୍ଲସ୍ ଶରତ ଶରତ ଚନ୍ଦ୍ର ତା'ପରେ ବିପଦ ପ୍ଲସ୍ ଚୟ ବିପଦୟ ଏ ଟାଇପ୍ର ହେଇଛି ତାପରେ କହିଛି ଦେଖନ୍ତୁ ତ ବା ଦ ପରେ ଯଦି ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହେଇଯିବ କ'ଣ କହିଛି ନା ଯଦି ତ ଆଉ ଦ ପରେ ଯଦି ଚ ଛ ଆମର ଅଛି ତ ସେ ତ ଦୁଡ଼ା ଆମର ନେକ୍ସଟ ଟାଇମ୍ ଯେତେବେଳେ ସନ୍ଧିର ୱାର୍ଡ଼ ଯେଉଁ ହୋଇକି ବାହାରିବ ସେଇଟା ଆମର ଖାଲି ଚ ହେଇଯିବ ଚାଲନ୍ତୁ ଦେଖିଦେବା ଉଦାହରଣ ଗୁଡ଼ାକ ଯେମିତି ଦେଇଛି ସତ୍ ପ୍ଲସ୍ ଜନ ତ ଆଉ ଦ ପରେ କ'ଣ କହିଥିଲା ଜ ଥ ନ ଚିଅ ଯେ ଥିବେ ତ ସତ୍ ପ୍ଲସ୍ ଜନ ସଜନ ଯାବତ୍ ପ୍ଲସ୍ ଜୀବନ ଯାବତ୍ ଜୀବନ ବିପଦ ପ୍ଲସ୍ ଜନକ ବିପଦ ଜନକ ଠିକ୍ ଅଛି ଉତ୍ ପ୍ଲସ୍ ଜ୍ୱଳ ଉଜ୍ଜଳ ଏ ଟାଇପ୍ର ହିଁ ହେଇଛି ତାପରେ ଦେଖ ସେ ଦେଇଛି ତ ଆଉ ଦ ପରେ ଯଦି ଜ ଝ ଥ ଥିବ ସେଇଟା ତ କ'ଣ କହିଥିଲା ଚ ଛ ସେ ଏ ଯେଉଁ ଉଦାହରଣ ଦେଲେ ଆମେ ଏଇଟା ଜ ଝର ହିଁ ଉଦାହରଣ ଯିବ ଠିକ୍ ଅଛି ଏଇଟା ୟାର ହିଁ ଉଦାହରଣ ହେବ ହେଲା ଯେଉଁ ଫାଷ୍ଟ ଆମେ ପଢ଼ିଲେ ସେଇଟା ପୂର୍ବରୁ ୟାର ଯେଉଁ ଆମେ ୟାର ପଢ଼ିଲେ ୟାର ଏ ଏ ସୂତ୍ରଟା ହେଉଛି ୟା ପାଇଁ କାମ କରୁଛି କ'ଣ ନା ଉତ୍ ପ୍ଲସ୍ ଚାରଣ ସେ ତ ଆଉ ଦ ପରେ ଯଦି ଚ ଛ ଅଛନ୍ତି ତାହେଲେ ସେଇଟା ଚ ହେଇଯିବ ସେଇଥିପାଇଁ ସେଇଟା ଉଚ୍ଚାରଣ ଏ ଟାଇପ୍ର ହେଇଛି ঠিক হলো তাপরে দেখুন এইটা যে আমি পড়িলে এটা বল উদ্দিষ্ট লা কোথাও তো দদলের জ হইয যেমি ত উজ্জ্বল লা যাবৎ জীবন লা যাব জীবন জ হইলা ডবল জি এ টাইপ রিক তাপরে এইটা দেখুন ফার্ট সূত্রটা দেখা তাপরে আমি এটা চার নম্বর সূত্র দেখ কোম কী প্রথম বর্ণরে ন কিংবা ম হয়ে पूर्व पदर शेष वर्ण जो वर्ग प्रथम वर्ण हुने ता स्थान सही वर्ण र पचम वर्ग हे अन्य पक्ष तृतीय वर्ण हुने मेसि परपद म पर पद पद मिसि हौ जति परपदर फास्ट्रे आम कन न म पूर्व पदर जो शेष वर्ण जो बर्णडा अझै ता स्थान पंचम वर्ग हुए तो चलो देखिद पंचम वर्ग र आम क च ट त ପର ସବୁ ଯାକ ଯେମିତି ଦେଖ ଦେଇଛି ଜଗତ ପ୍ଲସ୍ ନାଥ ତ ଏଇଟା କ'ଣ ଦେଇଛି ଫାଷ୍ଟ ଆମର ନ ଅଛି ନ ଅଛି ନା ନାହିଁ ସେ ନଡ଼ା ଦେଖ ତ ଜଗତ ପ୍ଲସ୍ ନାଥ ଜଗନ୍ନାଥ ହେଇଛି ହେଲା ଜଗତ ପ୍ଲସ୍ ମୋହନ ଜଗନ୍ ମୋହନ ସେ କ'ଣ କହିଛି କ'ଣ ହେଇଯିବ କହିଛି ଯେ ଆମର ନା ନ ହେଇଯିବ କହିଛି ଠିକ୍ ଅଛି ଅନ୍ୟପକ୍ଷରେ ତୃତୀୟ ବର୍ଣ୍ଣ ପଞ୍ଚମ ବର୍ଗ ପଞ୍ଚମ ବର୍ଗରେ ଆମର କ'ଣ ଅଛି ତ କ ଚ ଟ ତ ମ ହେଇଯିବ କହିଛି ତ ଦେଖ ଚଲ ଆମର ମ ଯାହା ଲାଗିଛି ନା ନାହିଁ ଦେଖ ଯେମିତି ଉତ୍ ପ୍ଲସ୍ ନତି ଉନ୍ନତି ଏଇଟା ଛାଡ଼ ସଟ୍ ପ୍ଲସ୍ ମାସ ଷନ୍ମାସ ମ ଲାଗିଛି ସତ୍ ପ୍ଲସ୍ ମାର୍ଗ ଷନ୍ମାର୍ଗ ମ ଲାଗିଛି ଠିକ୍ ଅଛି ଏଗୁଡ଼ାକ ଚିନ୍ମୟ ତନ୍ମୟ ଏଗୁଡ଼ାକର ମ ୟୁଜ୍ ହେଇଛି ହେଲା ତ ଏଇ ହିସାବରେ ଆମର କ'ଣ ଏଇଟା ଚେଞ୍ଜ ହେଇଛି ସୂତ୍ରଟାକୁ ହିଁ ମନେ ରଖନ୍ତୁ ଯେ କା ପରେ କୋଉଡ଼ା ଥିଲା କଡ଼ା ଆସିବ ତାପରେ ୟାର ଦେଖନ୍ତୁ ମୋ ପରେ ଯେଉଁ ବର୍ଣ୍ଣ ଥାଏ ମୋ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଗ ହୁଏ ବୋଲି ପଚାରୁଛି କହିଛି ଯେ ମୋ ସ୍ଥାନରେ ଅନୁସର ହୁଏ ଯଦି ମୋ ପରେ ଯେଉଁ ବର୍ଗ ବର୍ଣ୍ଣ ଥିବ ଯେଉଁ ବର୍ଣ୍ଣ ଥାଉଛି ଥାଉ ମୋ ସ୍ଥାନରେ ସେହି ବର୍ଣ୍ଣର ପଞ୍ଚମ ବର୍ଗ ହେବ ବୋଲି କହିଦେଇଛି ସିଏ ଦେଖ ସମ ପ୍ଲସ୍ କର ସଙ୍କର ସମ ପ୍ଲସ୍ କଳନ ସଂକଳନ ହେଲା ସମ ପ୍ଲସ୍ ଦେହ ସନ୍ଦେହ ତ ଏଇଟା ଅନୁସାର ହେଇଛି ନା ନାଇଁ ହେଇଛି ସମ ପ୍ଲସ୍ ଗୀତ ସଙ୍ଗୀତ ସମ ଲାଗିଲେ ହିଁ ଅନୁସାର ୟୁଜ୍ ହେବ ଆମର ଠିକ୍ ଅଛି ନା ତ ସେମିତି ସମ ପ୍ଲସ୍ ବାଦ ସମ୍ବାଦ ସମ ପ୍ଲସ୍ ପୂର୍ଣ୍ଣ ସମ୍ପୂର୍ଣ୍ଣ ତ ମୋ ସ୍ଥାନରେ ଆମର କ'ଣ ହେଇଯାଉଛି ନା ଅନୁସାର ୟୁଜ୍ ହେଉଛି ହେଲା ତାପରେ ଦେଖନ୍ତୁ ତାପରେ କ'ଣ କହିଛି ଏଇଠି ସୂତ୍ରଟା ଦେଖିଦିଅନ୍ତୁ ଫାଷ୍ଟ ମୋ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ଅବର୍ଗ ବର୍ଣ୍ଣ ଅବର୍ଗ୍ୟମାନେ କଣ ଅଛି ଆମର ଯେମିତିକି ଆମର ଯୁକ୍ତ ଅକ୍ଷର ବର୍ଣ୍ଣ ଗୁଡ଼ାକ ଯେଉଁଥିରେ ଆମର ବର୍ଗରେ ଯାଉନି କଛଟ ତାପ ଭିତରେ ନଥିବ ହେଲା ସେଗୁଡ଼ାକ ଯଦି ଥିବ ତାହେଲେ ମୋ ସ୍ଥାନରେ ଅନୁସାର ହବ ତ ଦେଖିଦିଅନ୍ତୁ କଣ ଅଛି ଆମର ଚାଲନ୍ତୁ ଦେଖିବା ସେ କହିଛି ଦେଖ ସମରକ୍ଷିତ ସମ ପ୍ଲସ୍ ଶୟ ସଂଶୟ ଏ ଯେ ସ ହଯା ତ ଆମର କ'ଣ ଅବର୍ଗୀୟ ବ୍ୟଞ୍ଜନରେ ଯାଉଛି କାହିଁକିନା ବର୍ଗୀୟ ବ୍ୟଞ୍ଜନ କଛଟ ତାପ ଭିତରେ ଏମାନେ ନାହାନ୍ତି ତ ଏଇଠି ବି ଆମର କ'ଣ ହେଇଯିବ ନା ସଂରକ୍ଷିତ ହେଇଯିବ ସେ ଟାଇପ୍ର ନ ବୁଝିପାରିଲେ ବି ଯେଉଁଠି ବି ଆମର ମରେ ହଳନ୍ତ ପଳେଇ ଆସିଲା ସମ ପଳାଇଆସିଲା ସେଇଟା ମାନେ କ'ଣ ଯେ ଆମର ଅନୁସାର ହିଁ ୟୁଜ୍ ହେବ ହେଲା ସମ ପ୍ଲସ୍ ହାର ସଂହାର ହେଇଗଲା ସମ ପ୍ଲସ୍ ଯୁକ୍ତ ସଂଯୁକ୍ତ ଏଗୁଡ଼ାକ ସେ ଟାଇପ୍ର ହେଇଛି ତା'ପରେ ଦେଖନ୍ତୁ ସେ କ'ଣ ଦେଇଛି ହଁ ମ ପରେ ନ ସ୍ଥାନରେ ନ ହୁଏ ମ ପରେ ଯଦି ଆମର ନ ଅଛି ସେଇଟା କ'ଣ ଡବଲ ନ ଫଳାଏ ଆମର ୟୁଜ୍ ହେବ ସମ ପ୍ଲସ୍ ନିକଟ ମ ପରେ ନ ଆସିଛି ତ ସନ୍ନିକଟ ସମ ପ୍ଲସ୍ ନ୍ୟାସ ନ ଆସିଛି ସନ୍ନ୍ୟାସ ସେଇଟା ଆମର କ'ଣ ଦେଇଥିଲା ନା ଅବର୍ଗ୍ୟ ବର୍ଣ୍ଣ ଯଦି ଥିବ ବୋଲି ଦେଇଥିଲା ଏଇଟା କ'ଣ ଦେଇଛି ଆମର ନା ମ ପରେ ଯଦି ନ ଥିବ ହେଲା ସମ ପ୍ଲସ୍ ନିବିଷ୍ଟ ସନ୍ନିବିଷ୍ଟ ସମ ପ୍ଲସ୍ ନିହିତ ସନ୍ନିହିତ ଏ ଟାଇପ୍ର ଆମର ୟୁଜ୍ ମାନେ ୟୁଜ୍ ହେଇଛି ଏଗୁଡ଼ାକରେ ତାପରେ ଦେଖନ୍ତୁ ତ ବା ଦ ପରେ ଯଦି ହ ଆସ ତ ହଡ଼ା ଧ ଦ ହୁଏ କିମ୍ବା ଧ ମିଶି ବଡ଼ ଧ ମଧ୍ୟ ହୁଅନ୍ତି ଯେମିତି ଏଇଠି ଦେଇଛି ଆମର ଉଦ୍ ପ୍ଲସ୍ ହିତ ଦ ପରେ ହ ଆସିଲା ସେଥିପାଇଁ ଉଦ୍ଧିତ ଉଦ୍ ପ୍ଲସ୍ ହତ ତ ପରେ ହ ଆସିଲା ସେଥିପାଇଁ କ'ଣ ହେଇଯିବ ଆମର ଉଦ୍ଧତ ହେଇଯିବ ହେଲା ତାପରେ ଦେଖନ୍ତୁ ତ ଦ ପରେ ଲ ଥିଲେ ତ ଦ ସ୍ଥାନରେ ଲଯାଏ କ'ଣ ହେଇଯାଏ ଲ ବା ଆମେ ତାକୁ ବଡ଼ ଲ ମାନେ ଯେଉଁ ଆମର ଲ ଫଳା ଏଗୁଡ଼ାକ ବି ଆମେ ୟୁଜ୍ କରିପାରିବା ହେଲା ଇ ଏହି ସ୍ଥାନରେ ଲ ସହିତ ସଂଯୁକ୍ତ ହୋଇ ଆସେ ସେଥିପାଇଁ ଆମର ହସୋଇକାର ବା ଦୀର୍ଘିକାର ଲାଗିଛି ହେଲା ଦେଖ ସେ କହୁଛି ଉଦ୍ ପ୍ଲସ୍ ଲି ଉଲୀନ ଉତ୍ ପ୍ଲସ୍ ଲାସ ଉଲ୍ଲାସ ଉତ୍ ପ୍ଲସ୍ ଲଙ୍ଘନ ଉଲ୍ଲଙ୍ଘନ ଏ ଟାଇପ୍ର ୟୁଜ୍ ହେବ ହେଲା ତାପରେ ଦେଖନ୍ତୁ ପରବର୍ତ୍ତୀ କ'ଣ ଦେଇଛି ତ ବା ଦ ପରେ ଯଦି ଶ ଥିଲେ ଶ ଯଦି ଆସିବ ତ ବା ଦଶ ସ୍ଥାନରେ ଚ ହୋଇଯାଏ ସେ ଶଟା ଆମର ଚ ହେଇଯିବ ଆଉ କ'ଣ ଦଶ ସ୍ଥାନରେ ଚ ହେଇଯିବ ଆଉ ତ ଆଉ ଦଶ ସ୍ଥାନରେ ଚ ହେଇଯିବ ଆଉ ଶହ ସ୍ଥାନରେ ଆମର ବଡ଼ ଛୁଜ୍ ହେବ ତ ଏ ଚ ଏଗୁଡ଼ାକ ଚ ମିଶିକରି ଛଅ ମିଶିକି ଆମର କ'ଣ ହେବ ବଡ଼ ଛ ୟୁଜ୍ ହେବ ଯେମିତି ଉତ୍ପ୍ଲସ୍ ଶ୍ଵାସ ଉଚ୍ଛାସ ଉତ ତ ପରେ ଆମର କ'ଣ ଅଛି ସ ଅଛି ତ ସେ ସାନରେ କ'ଣ ହେଇଥିଲା ଆମର ଦେଖ ତ ସ୍ଥାନରେ ଚ ହବ ସ ସ୍ଥାନରେ ଛ ହେବ ତ ଚ ଆଉ ଛ ମିଶି ବଡ଼ ଛ ହେଇଥିଲା ଉଛାସ ସେମିତି ଚଳ ପ୍ଲସ୍ ଶକ୍ତି ଚଳକ୍ତି ବିପଦ ପ୍ଲସ୍ ଶଙ୍କା ବିପଦ ଶଙ୍କା ଏଗୁଡ଼ାକ ହେଇଯାଇଛି ତାପରେ ଦେଖନ୍ତୁ ସମ ଓ ପରି ଉପସର୍ଗରେ କୃ ଧାତୁ ଲାଗିଲେ ନିଷ୍ପନ୍ନ କାର ବା କୃତି ପ୍ରଭୁତ ରହିଲେ ସ ର ଆଗମ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ ଯାହାକୁ ସତ୍ଵବିଧି ବି ଆମର କୁହା ହେଉଛି ସ ସ୍ଥାନରେ ସ ହେଲେ ସତ୍ୱିଧି କୁହା ହେଉଛି ସେଗୁଡ଼ାକ ଦେଖିପାରିବା ଚାଲନ୍ତୁ ଆମର ମୋ ସ ଥିଲେ କ'ଣ ହେଇଯିବ ସେଇଟା ପ ସରେ ପରିଣତ ହେଇଯିବ ଠିକ୍ ଅଛି ଏଠି ଦେଇଛି କ'ଣ ସ ସତ୍ୱବିଧି ଅନୁଯାୟୀ ସ ହୁଏ ବୋଲି ତ ଚାଲନ୍ତୁ ଦେଖିଦେବା କ'ଣ ଦେଇଛି ସମ ପ୍ଲସ୍କାର ସଂସ୍କାର ତାପରେ କହିଛି ସମ ପ୍ଲସ୍ କୃତି ସଂସ୍କୃତି ଠିକ୍ ଅଛି ସମ ପ୍ଲସ୍ କରଣ ସଂସ୍କରଣ ପରି ପ୍ଲସ୍ କାର ପରିଷ୍କାର ସତ୍ୟବିଧି ଅନୁସାରେ ଏଇଟା ଆମର ଚେଞ୍ଜ ହେଇଛି ପରି ପ୍ଲସ୍ କାର ପରିଷ୍କାରଟା ଠିକ୍ ଅଛି କାହିଁକିନା ସେ କହିଛି କାର ଯଦି ପଳାଇ ଆସିଗଲେ ସ ସ୍ଥାନରେ କ'ଣ ହେଇଯିବ ପରବର୍ତ୍ତୀ ବର୍ଣ୍ଣ ୟୁଜ୍ ହେଇଯିବ ବା ସଡ଼ା ଆମର ପ ସ ହୋଇଯିବ ବୋଲି କହିଛି ସେଥିପାଇଁ ଏଇଟା ପରିଡ଼ା ପରି କାରଟା ପରିଷ୍କାର ହେଇଗଲା ଆମର ତାପରେ ଦେଖନ୍ତୁ ବିପଦ ପ୍ଲସ୍ କାଳ ବିପଦ କାଳ ଏଇଟା କ'ଣ ଅଛି ଦେଖନ୍ତୁ ସେ କହିଛି କ ଖ ପ ଫ ଆଦି ବର୍ଣ୍ଣ ଗୁଡ଼ିକ ପରେ ଥିଲେ ପଦର ଅନ୍ତସ୍ଥିତ ଦ ଧ ସ୍ଥାନରେ ତ ହୁଏ ଦେଖ ଯଦି ଆମର ଦ ଧ ଏଗୁଡ଼ାକ ପରେ ଯଦି ଆମର ପ ଫ କ ଖ ଯଦି କ'ଣ ଆସିଲା ତାହେଲେ ସେଇଟା ଆମର କ'ଣ ହେଇଯିବ ନା ଦେଖନ୍ତୁ କ'ଣ ହେଇଯିବ ଆମର ନା ତ ହୁଏ ବୋଲି କହିଛି ତ ଚାଲନ୍ତୁ ଦେଖିଦ ଦେଖ ତଦ୍ ପ୍ଲସ୍ ପର ତତ୍ପର ହଁ ତ ତ ଆସିଲା ପ ତଳେ ତ ତଡ଼ା ହିଁ ଲାଗିଛି କ୍ଷୁଦ ପ୍ଲସ୍ ପିପାସା କ୍ଷୁଦ ପିପାସା ବିପଦ ପ୍ଲସ୍ ଖଣ୍ଡନ ବିପଦ ଖଣ୍ଡନ ତ ଏଗୁଡ଼ାକରେ କ'ଣ ଆମର ତ ୟୁଜ୍ ହେଲା ଲୁକାୟିତ ଭାବରେ ଅଛି କିନ୍ତୁ ତ ୟୁଜ୍ ହେଇଛି ହେଲା ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି ପରି ପ୍ଲସ୍ ଛେଦ ଦେଖ ପୂର୍ବପଦର ଅନ୍ତସ୍ଥିତ ବର୍ଣ୍ଣ ମାନେ ପୂର୍ବପଦର ଶେଷରେ ଯେଉଁ ବର୍ଣ୍ଣ ଅନ୍ତସ୍ଥିତ ହର୍ଷସ୍ୱରଯୁକ୍ତ ହୋଇଥାଏ ଏବଂ ତାପରେ ଯଦି ଛ ଥାଏ ଅଛି ହସସର ହସ ହସର କ'ଣ ହସେଇକାର ବି ହେଇପାରିବ ହସର ହସ ଉକାର ବି ହେଇପାରିବ ତ ସେଗୁଡ଼ାକ ଆମର ଛଅ ହୋଇଯିବ କ'ଣ ଦେଇଛି ଦେଖ ଯେମିତି ପରି ପ୍ଲସ୍ ଛେଦ ପରିଚ୍ଛେଦ ଅନୁ ପ୍ଲସ୍ ଛେଦ ଅନୁଚ୍ଛେଦ ତ ଛଅ ହେଇଗଲା ନା ନାହିଁ ଅବ ପ୍ଲସ୍ ଛେଦ ଅବଚ୍ଛେଦ ତ ବଡ଼ ଛଅରେ ପରିଣତ ହୋଇଯାଉଛି ତାପରେ ଦେଖନ୍ତୁ ଆମର କ'ଣ ଅଛି ବିସର୍ଗସନ୍ଧି ଏବେ ବ୍ୟଞ୍ଜନସନ୍ଧି ସରିଲା ଏବେ ଆସି ଆମର ବିସର୍ଗସନ୍ଧି ବିସର୍ଗସନ୍ଧି ସେ ଡେଫିନେସନ୍ କ'ଣ ଦେଇଛି ଦେଖନ୍ତୁ ବିସର୍ଗ ସହିତ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗସନ୍ଧି କୁହାଯାଏ ମୂଳା ଆକାର ଭେଦରେ ବିସର୍ଗ ଦୁଇ ପ୍ରକାର ହୋଇପାରେ ଦୁଇ ପ୍ରକାର ଆମର କ'ଣ ବିସର୍ଗ କ'ଣ କ'ଣ ନା ଯଥା ରଜାତ ଆଉ ସଜାତ ବିସର୍ଗ ରରେ ଆମର ବିସର୍ଗ ଲାଗୁଛି ନା ନାଇଁ ଯେ ଅର୍ ଅର୍ ଏ ଟାଇପ୍ରେ ବିସର୍ଗ ଲାଗିଥିଲା ଗୋଟେ ସହଜାତ ହେଲା ପଦର ଅନ୍ତର୍ସ୍ଥିତ ରସ ସ୍ଥାନରେ ବିସର୍ଗ ହୋଇଥାଏ ଚାଲ ଦେଖିବା ର ଯାତ୍ରା କ'ଣ ନିର୍କୁ ଆମେ ନିହି କହିବା ଦୁର୍ଗକୁ ଦୁ କହିବା ଅନ୍ତରକୁ ଅନ୍ତଃ କହିବା ପୁନର୍କୁ ପୁନଃ କହିବା ତେଜସ୍କୁ ତେଜ କହିବା ମନସ୍କୁ ମନଃ କହିବା ଯଶସ୍କୁ ଯଶ ଏଗୁଡ଼ାକ ସବୁ ଆମର କ'ଣ ଦୁଇ ଟାଇପ୍ର ବି କ'ଣ ବିସର୍ଗ ଅଛି ଆମର ତ ଦେଖ ସିଏ କ'ଣ କହିଛି जौँ पदर र अन्तस्थिर र परिवर्ते विसर्ग ताको र जात विसर्ग जो पद र स परिवर्ते विसर्ग ताको स जात विसर्ग एउटा त देखिसारे देख्नु सिक्छ विसर्ग आगर आगरू विसर्ग परे स्वर किबा व्यंजन व्यञ्जनमा थाई जो संधि होए ତାହାକୁ ବିସର୍ଗସନ୍ଧି କୁହାଯାଏ ମାନେ ବିସର୍ଗରେ ଯଦି ଆଉ କ'ଣ ଆସିଲା ସ୍ୱରା ଆସୁ ନହେଲେ ବ୍ୟଞ୍ଜନ ଆସୁ ତାକୁ ବିସର୍ଗସନ୍ଧି କୁହାଯାଅ ଯେମିତି ଦେଇଛି ଦେଖ ଇଏ ଦେଇଛି କ'ଣ ନା ପଦର ଅନ୍ତସ୍ଥିତ ବିସର୍ଗ ପରେ ଚ ବା ଛଅ ଥିଲେ ବିସର୍ଗ ସ୍ଥାନରେ ସ ହୁଏ ଯଦି ବିସର୍ଗ ଅନ୍ତସ୍ଥିତ ମାନେ କ'ଣ ପ୍ରଥମ ପଦର ଶେଷରେ ଯଦି ବିସର୍ଗ ରହୁଛି ତାପରେ ଯଦି ଆମର ଚ କିମ୍ବା ଛ ଆସୁଛି ତାହେଲେ ସେଇଟା ଆମର ସ ହେଇଯିବ ବୋଲି କହିଛି ତ ଚାଲ ଦେଖିଦିଅ କ'ଣ ଦେଇଛି ସିଏ ନା ଦେଖ ଦୁହୁ ପ୍ଲସ୍ ଚିନ୍ତା ଚ ଆସିଲା ତ ଦୁଶ୍ଚିନ୍ତା ସହଲା ଠିକ୍ ଅଛି ତପହ ପ୍ଲସ୍ ଚରଣ ତପଶ୍ଚରଣ ସ ହୋଇଗଲା ନି ପ୍ଲସ୍ ଚୟ ନିଶ୍ଚୟ ସ ହୋଇଗଲା ତ ଏଗୁଡ଼ାକ ଆପଣ ଉଦାହରଣ ଦେଖିପାରନ୍ତି ସେ ଟାଇପ୍ର ହେଇଛି ତା'ପରେ ଦେଖ ସେ ଦୁଇ ନମ୍ବର ଦେଇଛି ବିସର୍ଗ ପରେ ତ ଥିଲେ ବିସର୍ଗ ସ୍ଥାନରେ ସ ହୁଏ ମ ସ ହୋଇଯାଏ ଦନ୍ତସ ୟୁଜ୍ ହୁଏ ତ ଦେଖିଥିବା ଚଲ ମନ ପ୍ଲସ୍ ତାପ ମନସ୍ତାପ ଇତହ ପ୍ଲସ୍ ତତ୍ ଇତ ତ ଏଗୁଡ଼ାକର କ'ଣ ହେଇଛି ଆମର ମ ସ ୟୁଜ୍ ହେଇଛି ତ ଏଗୁଡ଼ାକ ସୂତ୍ର ଆପଣଙ୍କୁ ମନେ ରଖିବାକୁ ପଡ଼ିବ କାହିଁକିନା ବିନା ସୂତ୍ରରେ ଆପଣ କେଉଁ ସ କେଉଁଠି ଲଗେଇ କିଛି ଧରା ପଡ଼ିବନି ହେଲା ତା'ପରେ ଦେଖନ୍ତୁ ତିନି ନମ୍ବର ବିସର୍ଗ ପରେ ଟେଲେ ବିସର୍ଗ ସ୍ଥାନରେ ସ ହୁଏ ଦେଖ ଆମର ତିନିଟା ହେଲା ଯଦି ଆମର ତ ଥାଉଛି ତାହେଲେ ମ ଶ ହେଉଛି ଟେଲେ ଏ ସ ହେଉଛି ପୁଣି ଆମର କ'ଣ ନା ଆମର କ'ଣ ଦେଖନ୍ତୁ ଉପରକୁ ଦେଖନ୍ତୁ କ'ଣ ଅଛି ଆମର ଚ ହଁ ଚ ଆସିଲେ ଆମର କ'ଣ ହେଉଥିଲା ଚ ଛ ଆସିଲେ ଏ ଶ ହେଉଥିଲା ତିନି ପ୍ରକାର ଆମର ଅଛି ହେଲା ତ ଦେଖନ୍ତୁ ବାଚହ ପ୍ଲସ୍ ସେ କ'ଣ କହୁଥାଏ ଧନୁ ପ୍ଲସ୍ ଟଙ୍କାର ଧନୁ ଟଙ୍କାର ଏ ଧନୁ ମାନେ ଏ ଶ ଆସିଲା ପଶ ଠିକ୍ ଅଛି ମୋ ଦିନେ ସଜାଗକୁ ହେଉଛି ଚାରି ନମ୍ବରଟା ଦେଖନ୍ତୁ ଏଇଟା କ'ଣ କରୁଛି ସ ହୋଇ ନେ ସ୍ଥଳ ବିଶେଷରେ ସତବିଧି ଅନୁସାରେ ସ ନ ହୋଇ ସହୁଏ ଏଇଟା ସତବିଧି କାମ କରିଛି ହେଲା ଯେମିତି ଆମେ ବାକ୍ୟ ବିଚାର ପଢ଼ିଲା ବେଳେ ନତ ବିଧି ଶତବିଧି ମଧ୍ୟ ଆମେ କଭର୍ କରିଦେବା ଠିକ୍ ଅଛି ବାକ୍ୟ ବିଚାର ପରେ ସେଇଟା ହିଁ ଆସୁଛି ତ ଦେଖ ବାଚହ ପ୍ଲସ୍ ପତି ବାଚସ୍ପତି ମନହ ପ୍ଲସ୍ କାମନା ମନସ୍କାମନା ନମହ ପ୍ଲସ୍ କାର ନମସ୍କାର ତ ଏଇଟା କ'ଣ ହୋଇଛି ସତବିଧି ଅନୁସାରେ ସ ନ ହୋଇ ସ ହୋଇଛି ବୋଲି କହିଛି ହେଲା ଦେଖ ସେଇଟା ୟାର ସୂତ୍ରଟା ଦେଖ ନିହି ପ୍ଲସ୍ ସ୍ ଫଳ କ'ଣ ହେଇଛି ନିଷ୍ଫଳ କୌଣସି କହିଛି ନା ବିସର୍ଗ ପରେ କ ପ ଥିଲେ ଅନ୍ତସ୍ଥ ବିସର୍ଗରେ ସ ହୁଏ ବୋଲି କହିଛି ଯେଉଁଟା ଆମେ ଦେଖିଲେ ପୂର୍ବରେ ମଧ୍ୟ କେତେକ ସ୍ଥଳ ବିଶେଷର ସତବିଧି ଅନୁଯାୟୀ ସ ମଧ୍ୟ ହୁଏ ଯେମିତିକି ନିହି ଆବି ବହି ଦୁ ଚତୁ ଏଯା ଯଦି ଆସିବ କାହିଁକିନା ପୂର୍ବରୁ ଆମେ ଏଇ ସୂତ୍ରଟା ଦେଖିଲେ ଯେ କ ପରେ ଆମର ସ ହେଇଛି ଏବେ ସେ କ'ଣ କହିଛି ନା କେତେ ସ୍ଥଳ ବିଶେଷରେ ଆମର ସତବିଧି ହେଇକି ସତବିଧିର ସୂତ୍ର କ'ଣ ମ ସ ଜାଗାରେ ପ ସ ହେବାକୁ ସତବିଧି କୁହାଯାଉଛି ତ ସେଇଟା ଆମର କ'ଣ କ ପ ଫ ଥିଲେ ମଧ୍ୟ ୟୁଜ୍ ହେଉଛି ତ ପୂର୍ବରୁ କ'ଣ ଥିବା ଦରକାର ନା ନିହି ଆବି ଅଭିହି ବହି ଦୁହୁ ଚତୁଃ ଏଯା ଥିବକୁ ପଡ଼ିବ ଯେମିତି ଆମେ ଉଦାହରଣ ଦେଖିବା ଦେଖନ୍ତୁ ଉଦାହରଣ ଦେଖନ୍ତୁ କ'ଣ ଦେଇଛି ହଁ ଦେଖ ନିହି ପ୍ଲସ୍ ଫଳ ନିଷ୍ଫଳ ହୋଇଛି ଧନୁହୁ ପ୍ଲସ୍ ପାଣି ଧନୁଷ୍ପାଣି ନିହି ପ୍ଲସ୍ ପାପ ନିଷ୍ପାପ ବହି ପ୍ଲସ୍କୃତ ବହିଷ୍କୃତ ଏ ଟାଇପ୍ର ଏଗୁଡ଼ାକ ହେଇଛି ହେଲା ତାପରେ ଦେଖନ୍ତୁ ପାଞ୍ଚ ନମ୍ବରର କ'ଣ ଦେଇଛି ସିଏ ନା ସଜାତ ବିସର୍ଗ ପରେ ଅକୌଣସି ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ କିମ୍ବା ଜରଳହ ଥିଲେ ବିସର୍ଗ ତତ୍ପରବର୍ତ୍ତୀ ଅକାର ମିଳି ଓ ହୁଏ ଓ ପର୍ବବର୍ତ୍ତୀ ତ ଚାଲ ଦେଖିବା ଅ କାର କେମିତି ହେଉଛି ସେ କ'ଣ କହିଥିଲା ନା ଯଦି ଆମର ବିସର୍ଗ ପରେ ଅ ଆସିବ ବୋଲି କହିଲେ ଅ ଆସିବି ତ ଦେଖନ୍ତୁ ଗଧ ମ ଅି ଆସିଲା ସ୍ୱରବର୍ଣ୍ଣ ତ ପଞ୍ଚମ ବର୍ଣ୍ଣରେ ଯଦି ଆମର ଜରଳ ବହ ଥିବ ତ ଅଛି ବି ଜରଳ ବହ ଅଛି ପ୍ରଥମ ଚତୁର୍ଥ ପଞ୍ଚମରେ ତ ସିଏ କ'ଣ ହେଇଯିବ ଆମର ନା ଓ କାର ହେଇଯିବ ସେ ଅଡ଼ା ମିଶିକି ତ ଚାଲ ଦେଖିଦା ଦେଖ ପୟୋ ପ୍ଲସ୍ ଧର ପୟୋ ଧର ହେଲା ତମହ ପ୍ଲସ୍ ମୟ ତମୋମୟ ଏଗୁଡ଼ାକ ଶିରୋ ପ୍ଲସ୍ ଧୈର୍ଯ୍ୟ ଶିରୋ ଧାର୍ଯ୍ୟ ଏଗୁଡ଼ାକ ସେ ଟାଇପ୍ର ହେଇଛି ତାପରେ ଦେଖନ୍ତୁ ଛଅ ନମ୍ବର କ'ଣ ଦେଇଛି ଦେଖନ୍ତୁ ସ୍ୱରବର୍ଣ୍ଣ କୌଣସି ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଗ କିମ୍ବା ଜରଳବହ ପରେ ଥିଲେ ଆକାର ପରିସ୍ଥିତିରେ ର ଜାତ ବିସର୍ଗ ସ୍ଥାନରେ ର ହୁଏ ଦେଖ ସେ କ'ଣ କହିଛି ସ୍ୱର ବର୍ଣ୍ଣ ଯଦି ଥିବ ଆମର ବିସର୍ଗର ଯେକୌଣସି ପରେ ଆମର ସ୍ୱର ଥିବ ବୋଲି କହିଲେ ରଳବହ ଏଗୁଡ଼ାକ ୟୁଜ୍ ଦେଖ ଅନ୍ତଃ ପ୍ଲସ୍ ହତ ଅନ୍ତହତ ତ ଏଇଠି କ'ଣ ଅନ୍ତର୍ ପ୍ଲସ୍ ହତ ଦେଇଛି ଦେଖ ଅନ୍ତର୍ହତ ହେଇଯିବ ଆମର ଅନ୍ତଃ ପ୍ଲସ୍ ଧନ ଧାନ ଅନ୍ତର୍ଧାନ ତ ଦେଖ ଫାଷ୍ଟ କ'ଣ ଦେଇଛି ଅନ୍ତଃ ତ ଅନ୍ତଃ ଆସିଲା ଧାନରେ କ'ଣ ହେଲା ଆମର ସ୍ୱରବର୍ଣ୍ଣ ଆସିଲା ଧା ଆଡ଼୍ ଆସିଲା ସ୍ୱରବର୍ଣ୍ଣ ତ ସେଇଠି ଆମର କ'ଣ ର ୟୁଜ୍ ହେବ ବୋଲି ସେ କହିଛି ଅନ୍ତର୍ଦ୍ଧାନ ପୁନଃ ପ୍ଲସ୍ ଆଗମନ ପୁନରାଗମନ ସ୍ୱପ୍ସ ଗତ ସ୍ୱର୍ଗତ ଏ ଟାଇପ୍ର ଆମର ଏଗୁଡ଼ାକ ହେଇଯିବ ତ ଠିକ୍ ଅଛି ତ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବିସର୍ଗ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧିର ଯାହାବି କିଛି ଇମ୍ପୋର୍ଟାଣ୍ଟ ଥିଲା ତାର ଥିଓରୀ ହେଇଛି ନେକ୍ସଟ କ୍ଲାସ୍ରେ ଆମେ ଏହାର ଏମିତି କେଉଁ ଆଣିବୁ ଯାହାଦ୍ୱାରା ଆପଣଙ୍କ ପୁରା କ୍ଲିୟର୍ ହୋଇଯିବ ଏ ଚାପ୍ଟରଟି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍